କଂଗ୍ରେସର ବହିଷ୍କାର ପରେ ବର୍ଷିଲେ ଶ୍ରୀକାନ୍ତ ଜେନା କହିଲେ ଖଣି ମାଫିଆଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀ ଏକ ହୋଇଛନ୍ତି। ଆସନ୍ତା 25 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଦିନ ଶ୍ରୀକାନ୍ତ ଜେନା ଏକ ବଡ଼ ଖୁଲାସା କରିବେ, ଫଳରେ ରାହୁଲ ଗାନ୍ଧୀ ଆଉ ଦେଶରେ ମୁହଁ ଦେଖାଇ ପାରିବେ ନାହିଁ ବୋଲି କହିଛନ୍ତି। ତେବେ କଂଗ୍ରେସର ବହିଷ୍କାର ପରେ କେଉଁ ଦଳରେ ଯୋଗ ଦେବେ ନିଷ୍ପତ୍ତି ନେଇନଥିବା କହିଛନ୍ତି ଶ୍ରୀକାନ୍ତ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋତେ କଂଗ୍ରେସ ଦଳରୁ ମୁକ୍ତ କରିଛନ୍ତି। ତାଙ୍କୁ ମୁଁ ବହୁତ ଆଗରୁ ପତ୍ର ଲେଖିଥିଲି ଯେ ଆପଣଙ୍କୁ ଡିସାଇଡ଼ କରିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ଆଣ୍ଡ କମ୍ପାନୀ, ପଟ୍ଟନାୟକ ବ୍ରଦର୍ସ, ସେମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଲୋକଙ୍କ ସାଙ୍ଗରେ ରହିବେ, ଖଣି ମାଫିଆମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ନ୍ୟାୟ ଦେବେ। ସେ ନିଷ୍ପତ୍ତି କଲେ ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଁଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ। ମୋର ଏଠିକାର ଯିଏ ପ୍ରଦେଶ କଂଗ୍ରେସର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ସମ୍ପର୍କରେ ବିଶେଷ କହିବାର ଆବଶ୍ୟକତା ନାହିଁ, କାରଣ ଜଣେ ହାବିଚୁଆଲ୍ ବ୍ରାଇବ୍ ଗିଭର୍ଙ୍କ ସମ୍ପର୍କରେ ଅତି ବେଶୀ କହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସିଧାସଳଖ ଲଢ଼େଇ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମହାଗଠବନ୍ଧନ, ତାହା ବିରୁଦ୍ଧରେ ଏକ ମହାସଂଗ୍ରାମ ହେବ ଓଡ଼ିଶାରେ ଏବଂ ସେ ସଂଗ୍ରାମକୁ ଆଗକୁ ନେବା ପାଇଁ ମୋର ଉଦ୍ୟମ ଜାରି ରହିବ। ରାହୁଲ ଗାନ୍ଧୀ ମୁଁ ଶୁଣୁଛି 25 ତାରିଖରେ ଆସିବେ ବୋଲି ଭୁବନେଶ୍ୱରକୁ। 25 ତାରିଖ ଦିନ ଆଉ ଏକ ଖୁଲାସା କରିବି ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ। ମୁଁ କେଉଁ ପାର୍ଟିରେ ଜଏନ୍ କରିବି, କେଉଁ ପାର୍ଟିରେ ଜଏନ୍ କରିବି ନାହିଁ, ସେ ସମ୍ପର୍କୀୟ କୌଣସି ନିଷ୍ପତ୍ତି ମୁଁ ବର୍ତ୍ତମାନ ନେଇନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆଜିର ବ୍ରେକିଂ ନ୍ୟୁଜ୍, ଯଦି ମୁଁ ଯଦି ଜର୍ଣ୍ଣାଲିଷ୍ଟ ହୋଇଥାନ୍ତି, ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ଏକ। ନବୀନ ଓ ରାହୁଲଙ୍କ ସମ୍ପର୍କ ନେଇ ଶ୍ରୀକାନ୍ତ ଜେନାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଏହା ସମ୍ପୂର୍ଣ୍ଣ ଅମୂଳକ ଏବଂ ଭିତ୍ତିହୀନ ବୋଲି ସେ କହିଛନ୍ତି। ସେ ଗୋଟେ ପକ୍ଷରେ କହୁଛନ୍ତି କି ଖଣିର ଲାଞ୍ଛନା ଦେଉଛନ୍ତି ତାଙ୍କ ସଭାପତି ଉପରେ ଏବଂ ରାଜ୍ୟ ସରକାରଙ୍କୁ ତା ଦେହରେ ଯୋଡ଼ୁଛନ୍ତି। ସେ ଭୁଲି ଯାଉଛନ୍ତି କି ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଖୋଦ UPA 2ରେ, ସେତେବେଳେ ଯାହା ଆଇନ ଥିଲା ତାକୁ ରେକ୍ଟିଫାଏ କେନ୍ଦ୍ର ସରକାର ହିଁ କରିଥିଲା ଏବଂ ତା'ର ମଧ୍ୟ ଅନୁରୂପ ଭାବରେ ସେତେବେଳେ ଇ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଯେଉଁ କଥା କହୁଛନ୍ତି ସେ ବିରୋଧ କରୁଥିଲେ, ଯଦି ତାଙ୍କର ନୈତିକତା ହେଇଥାନ୍ତା ସେତେବେଳେ ସେ ଇସ୍ତଫା ଦେଲେନି କାହିଁକି। ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଦେଇକି କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟେ ମେଣ୍ଟ କରୁଛି ଓଡ଼ିଶାରେ ଏବଂ ଗୋଟେ ଭାଗୁଆଳି ରାଜନୀତି କରୁଛି, ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅନୈତିକ କଥା ସେ କହୁଛନ୍ତି। ଏଇଥିପାଇଁ କି ଏଇ କଂଗ୍ରେସ ଦଳ ମଧ୍ୟ ଆମ ଉପରେ ଲାଞ୍ଛନା ଦେଉଛି କି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି କହୁଛି ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ। ଶ୍ରୀକାନ୍ତ ବାବୁ ତ ତାଙ୍କ ବକ୍ତବ୍ୟରେ ପଦଟେ ଭାରତୀୟ ଜନତା ପାର୍ଟି କଥା କହିଲେନି, ପରୋକ୍ଷରେ ସେ କ'ଣ ଇଙ୍ଗିତ ଦେଉଛନ୍ତି କି ସେ ଭାରତୀୟ ଜନତା ପାର୍ଟିକୁ ଯିବେ, ଏ କଥା ତାଙ୍କ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଶ୍ରୀକାନ୍ତ ବାବୁ ପରିବାରକୁ ଯୋଡ଼ି, ମୋ ପରିବାରକୁ ମୋ ସହିତ ଯୋଡ଼ି ରାଜନୀତି କରିବାରେ କିଛି ଲୋକ ଅଭ୍ୟାସ କରିଛନ୍ତି ଏବଂ ସେ ଅଭ୍ୟାସ ତାଙ୍କୁ କିଛି ଦିନ ରାଜନୈତିକ ଜୀବନ ଦେଇଛି। କଂଗ୍ରେସ ଦଳଠାରୁ ଆରମ୍ଭ କରି ସବୁ ଦଳ ଭିତରେ ବର୍ତ୍ତମାନ କିଛି କିଛି ଅନୁଭବ ରଖି ବର୍ତ୍ତମାନ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛି। ମୁଁ ମୋ ରାଜନୀତିକୁ ମୋ ଢଙ୍ଗରେ କରେ, ପରିବାର ସହିତ ଯୋଡ଼େ ନାହିଁ, କାରଣ ମୋର ପରିବାର ଈଶ୍ୱରଙ୍କ ଦ୍ୱାରା ଦିଆଯାଇଛି। ମୁଁ ମୋ ବାପାଙ୍କୁ ବଦଳେଇ ପାରିବି ନାହିଁ, ମୋ ଶ୍ୱଶୁରଙ୍କୁ ବଦଳେଇ ପାରିବି ନାହିଁ, ମୋ ଭାଇକୁ ବଦଳେଇ ପାରିବି ନାହିଁ, କିନ୍ତୁ ମୋ ରାଜନୈତିକ ଦର୍ଶନରେ ମୁଁ ରାଜନୀତି କରେ। ତେଣୁ ଯେଉଁମାନେ ମୋ ବାପାଙ୍କୁ, ମୋ ପରିବାରକୁ, ଭାଇକୁ, ଶ୍ୱଶୁରଙ୍କୁ ଯୋଡ଼ି ରାଜନୀତି କଥା କରିବାକୁ ଚାହୁଁଛନ୍ତି, ଯଦି ତାକୁ ସୁବିଧା ହେଉଛି କିଛି ଦିନ କରନ୍ତୁ, ମୋ ପକ୍ଷରେ ତା'ର କୌଣସି ପ୍ରଭାବ ପଡ଼ିବନି।